ओम गजाननं भूतगणादि सेवितं कपित्व जंबुफल चारु भक्षणं उमासुतं शोक विनाश कारणं नमामि विघ्नेश्वर पाद पंकजं। ओम गणेशाय नमः। जय जगन्नाथ। प्रिय दर्शक बंधु, विघ्नहर्ता मंगलमूर्ति श्री गणेशंक चरण कमल तले आपण सभींकर तथा समग्र विश्वर कल्याण निमन्ते प्रार्थना करी तांकरी दिव्यता महानता को स्मरण करी आरंभ करुची आजीर ज्ञानदायिनी पर्व को। आदिम कालरु सृष्टिर भेद रहस्य नानादि प्रहेलिका को उन्मोचन करिबा पई मानव निरंतर प्रयासशील। ए समस्त प्रपंच जेमिति तार परीक्षागार, ता मनरे उठुथिबा विभिन्न प्रश्न और कौतूहल ही तार सफलतार चाबिकाठी। सबुठारु श्रेष्ठ प्रश्न तार मनर गंताघर सेतेबेले उपजे जेतेबेले से दिव्य सत्ता बा सच्चिदानंद स्वरूपर दिव्य चेतनारे उद्भुत हो स्वयं को खोजे आउ निजक प्रश्न करे, मु किए, मोर उद्गम केउठु, मोर गंतव्य केउठाकु, ए सृष्टि को मो आगमनर उद्देश्य कौन। बास सेठारु ही आरंभ हुए तार दिव्य यात्रा। ए सब प्रश्न अभिसंधिर समाधान पाई आवश्यक पड़े तार दिव्य ज्ञान बा प्रज्ञा, जहाँ सरल भाषा रे आमे कहू विद्या, जहार सानिध्य रे मानव परम तत्व को प्राप्त करी पारे। सृष्टिर समस्त असंभव को रहस्य को उन्मोचन पूर्वक समस्त सिद्धि को करायत करी श्रेष्ठत्व तथा देवत्व उपाधि हासिल करी पारे, एवं जहार अभाव रे मानव तिमिर अंधकार गर्भरे विलीन हो निजर संपूर्ण सत्ता को हरई थाए। एथिपई शास्त्र रे अछि विद्वत्वं च नृपत्वं च नैव तुल्य कदाचन स्वदेशे पूज्यते राजा विद्वान सर्वत्र पूज्यते। अर्थात विद्वता एवं राज्य सदा अतुलनीय अटे। राजांकु केवल निज राज्य बा देशरे सम्मान मिले, किंतु विद्वान पंडित ज्ञानीजन माने सबुठारे सम्मान तथा पूजार अधिकारी होइथांती। एभळी अमूल्य संपदर दाता हेउछंती आमर प्रिय देवता अग्रपूज्य विघ्नहर्ता श्री गणेश महाप्रभु। आम हिंदू धर्म रे पंचदेवता यथा गणेश, नारायण, रुद्र, अंबिका, भास्कर पूजा सर्वप्रथम। तन्मध्यरु अग्रपूज्यर देवता भावे तथा विद्या, बुद्धि, कला, विज्ञान एवं प्रज्ञार दाता और पृष्ठपोषक भावे श्री गणेशंकु आराधना कराए। कारण विद्या ही सर्वमूल एवं सृष्टि स्थिति विलयर मूल आधार। दुखहर्ता श्री गणेशंक सृजनी संपर्क में आपण मैंने निश्चय अवगत थे, तथापि मु मोर जत्किंचित ज्ञान रे प्रभु को सुमरणा करी स्वल्प विवरणी प्रदान करुची। गणेशंक सृष्टि संपर्क में विभिन्न पुराणर विभिन्न मत मिले, किंतु शिव पुराण अनुजाई पर्वतराज हिमालय और मेनावती सुपुत्री हेले माँ पार्वती। माँ आदिशक्ति ही मानवी रूपिणी पार्वती होई धरापृष्ठ जन्म नहीं थिले। से निजर घोर साधना आउ तपस्या बल रे देवदेव महादेव को प्रसन्न करी तांकर अर्धांगिनी होई पारी थिले। महादेव निजर ध्यान शक्ति बल रे सारा सृष्टि को परिचालना करी थांती। तेणु से सर्वदा ध्यानमग्न रहिबा हेतु तथा कार्तिकेय तारकासुर बद्ध करिबा परे अन्यान्य कार्यरे व्यस्त रहिबा कारणरु माता पार्वती निजकु अत्यंत निसंग बोध कले। सेथिनिमन्ते से एकदा स्नान करिबा समय रे निज मानसरे चिंता करी करी हळदी मळुखरे एक शिशुर प्रतिमूर्ति को संरचना कले, एवं गंगाजल रे अभिमंत्रित करिबारु से मूर्ति रे प्राण प्रतिष्ठा होई ताहा एक जीवंत शिशुर परिणत होई माता बोली संबोधन कला। माता गंगा हेउछंती माता पार्वतींक भगिनी, एवं तांकरी जलरे अभिमंत्रित होई गणेशंक मूर्ति जीवदान पाइथिबारु गणेशंकर दुई माता पार्वती एवं गंगा बोली शास्त्र रे वर्णित अछि। माता पार्वती गणेशंक पुत्र रूपे पाई अत्यंत प्रसन्न हेले। एकदा से तपस्या करिबा निमन्ते गणेशंक द्वारे प्रहरा देबा पाई आदेश दे कहिले, पुत्र काहाकु मध्ये भीतर को प्रवेश करिबाकु दबु नाही। जेतेबेले शिव शंभु ध्यान रु उठि माता पार्वती को भेटिबा सकाशे आगमन कले, बालक गणेश तांको पथरोत्थ कले। माता आज्ञा बिना से काहा को भी भीतर को प्रवेश करने को देबे नाही। एक कथा कही
महादेवଙ୍କର ରୋଷର ଶିକାର ହେଲେ। ଫଳରେ ପିତା ଓ ପୁତ୍ର ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇ ମହାଦେବଙ୍କ ତ୍ରିଶୂଳାଘାତରେ ବିନାୟକଙ୍କ ମସ୍ତକ ଚ୍ୟୁତ ହୋଇଗଲା। ତପସ୍ୟା ବଳରେ ମାତା ଏହି କଥାକୁ ଜାଣି ପୁତ୍ର ବିରହରେ କ୍ରୋଧରେ ଜର୍ଜରିତ ହୋଇ କାଳିକା ରୂପ ଧାରଣ କରି ସଂସାରର ବିନାଶ କରିବାକୁ ଲାଗିଲେ। ଏଥିରେ ବିଚଳିତ ହୋଇ ସମସ୍ତ ଦେବତା ବିଷ୍ଣୁଙ୍କର ଶରଣ ପଶିଲେ ଏବଂ ବିଷ୍ଣୁ ପୁଷ୍ପଭଦ୍ରା ନଦୀ କୂଳରେ ଉତ୍ତରକୁ ମୁଣ୍ଡ କରି ଶୋଇଥିବା ଗଜାସୁର ନାମକ ଏକ ହସ୍ତୀର ମୁଣ୍ଡକୁ କାଟି ଆଣି ଗଣେଶଙ୍କ ମସ୍ତକ ଭାବେ ସ୍ଥାପିତ କରି ତାକୁ ଜୀବଦାନ ଦେଲେ। ସେହିଦିନଠାରୁ ସେ ଗଣନାଥ ଗଣପତି ଭାବେ ଅଗ୍ରପୂଜ୍ୟ ଦେବତା ନାମରେ ଘୋଷିତ ହେଲେ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସନ୍ଦର୍ଶନ କରେଇବି ପଞ୍ଚମା ସ୍ଥିତ ଶ୍ରୀ ସିଦ୍ଧି ବିନାୟକଙ୍କ ପୀଠସ୍ଥଳୀକୁ, ଯାହା ପଞ୍ଚମା ଗଣେଶ ନାମରେ ଖ୍ୟାତ। ତାପରଠୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପ ଏବଂ ନାମରେ ଅନେକ ମନ୍ଦିରମାନଙ୍କରେ ସ୍ଥାପିତ ହୋଇ ସେ ପୂଜା ପାଇ ଆସୁଛନ୍ତି। କିନ୍ତୁ ପଞ୍ଚମାର ସିଦ୍ଧି ବିନାୟକ କ୍ଷେତ୍ର ବା ପଞ୍ଚମା ଗଣେଶଙ୍କ ବୈଚିତ୍ର୍ୟ ଅନ୍ୟତମ। ଏହି କ୍ଷେତ୍ରରେ ସିଦ୍ଧିପତି ଗଣେଶ ଏକ ପିପ୍ପଳି ବା ଅଷ୍ଟତତ୍ ବୃକ୍ଷର କୋରଣ ମଧ୍ୟରେ ବିରାଜିତ ହୋଇ ପୂଜା ପାଇ ଆସୁଛନ୍ତି। ଏ ମନ୍ଦିରଟି ପ୍ରାୟତଃ 600 ବର୍ଷରୁ ମଧ୍ୟ ଅଧିକ ପୁରାତନ। ଦନ୍ତକଥା ଅନୁଯାୟୀ 5ଟି ଘର ବା ପରିବାର ବିଶିଷ୍ଟ ଗ୍ରାମଟିଏ ଯାହାର ନାମ ହେଉଛି ପଞ୍ଚମା। ସେହି ଗ୍ରାମର ଜଣେ ଗୌଡ଼ ପ୍ରାୟତଃ ଲକ୍ଷ୍ୟ କଲା ଯେ ଏକ କାଳିଗାଈ ସର୍ବଦା ଏକ ପିପ୍ପଳି ବୃକ୍ଷ ମୂଳେ କ୍ଷୀର ଦେଇ ଆସୁଛି। ଗ୍ରାମ ଲୋକେ ଅନୁସନ୍ଧାନ କଲାପରେ ସେ ବୃକ୍ଷର କୋରଡ଼ରେ ଗଣେଶଙ୍କ ମୂର୍ତ୍ତିକୁ ଆବିଷ୍କାର କରି ଭାବ ଆଉ ଭକ୍ତିରେ ତାଙ୍କୁ ପୂଜାର୍ଚ୍ଚନା କଲେ। ଅନ୍ୟ ଏକ ଲୋକକଥା ଅନୁଯାୟୀ ପୁରୀର ଗଜପତି ମହାରାଜା ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କଲାପରେ ଉତ୍କଳ ଫେରିବା ପଥରେ ମା ସିଦ୍ଧ ଭୈରବୀଙ୍କ ପୀଠରେ ବିଶ୍ରାମ ନେଇ ମାଙ୍କୁ ଦର୍ଶନ କରିବା ସହିତ ପଞ୍ଚମାର ସିଦ୍ଧି ବିନାୟକଙ୍କୁ ଦର୍ଶନ କରି ତାଙ୍କୁ ପୁରୀ ନେଇ ସ୍ଥାପିତ କରିବାର ମନ ବଳାଇ ଗଣେଶଙ୍କୁ ପ୍ରାର୍ଥନା କରିଥିଲେ। କିନ୍ତୁ ଶ୍ରୀ ଗଣେଶ ରାଜାଙ୍କୁ ସ୍ୱପ୍ନରେ ମୁଁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଗଜପତିଙ୍କୁ ଦର୍ଶନ ଦେବେ ବୋଲି କହିଥିଲେ। ସୂର୍ଯ୍ୟବଂଶୀ ପୁରୁଷୋତ୍ତମ ଦେବ ଗଜପତି ରାଜବଂଶର ଜଣେ ପରାକ୍ରମଶାଳୀ, ଧାର୍ମିକ ଓ ବନ୍ଦିତ ଗଜପତି ନାମରେ ସର୍ବଜନବିଦିତ। ସେ 1467 1497 ଯାଏଁ ଶାସନ କରିଥିଲେ। ଏଥିରୁ ଏହି ମନ୍ଦିର କେତେ ପୁରୁଣା ତାହା ସ୍ପଷ୍ଟ ଅନୁମାନ କରିହୁଏ। ଏଇ ଦେଖନ୍ତୁ ପ୍ରଭୁଙ୍କର ବାହନ, ଦେଖନ୍ତୁ ପ୍ରଭୁଙ୍କ ବାହନ ବି ଏଠି ଅଛନ୍ତି। ହଁ, ଏଇ ପ୍ରଭୁଙ୍କ ବାହନ ଏଠି ଅଛନ୍ତି, ବୁଲୁଛନ୍ତି। ଏଇ ଦେଖୁନାହାନ୍ତି ରହୁଛନ୍ତି, ଏଇ ଦେଖନ୍ତୁ ପ୍ରଭୁଙ୍କ ବାହନ ବି ପ୍ରଭୁଙ୍କ ପାଖରେ ହିଁ ବୁଲୁଛନ୍ତି। ଏଇ ଦେଖନ୍ତୁ ପୁରୁଣା ମୂର୍ତ୍ତି ସବୁ। ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରୁ ଅନେକ ଭକ୍ତ ତଥା ଶ୍ରଦ୍ଧାଳୁ ଏହି ମନ୍ଦିରକୁ ଆସି ମାନସିକ କରି ଏହି ପିପ୍ପଳି ବା ଓସ୍ତ ବୃକ୍ଷର ଡାଳରେ ଲାଲ କପଡ଼ା ବାନ୍ଧିଥାନ୍ତି। ବ୍ରହ୍ମପୁର ସହରଠାରୁ NH5ରେ ଇଚ୍ଛାପୁର ଆଡ଼କୁ ଗଲାବେଳେ ଡାହାଣ ପାର୍ଶ୍ୱରେ ପଡ଼େ ଏକ ସ୍ଥାନ ରଣ୍ଡା। ଏଠାରୁ ଏକ ସଡ଼କ ଲମ୍ବିଛି ପଞ୍ଚମା ଗ୍ରାମର ସିଦ୍ଧି ବିନାୟକ ମନ୍ଦିରକୁ। ବ୍ରହ୍ମପୁରଠାରୁ ଏହାର ଦୂରତା ମାତ୍ର 13 କିଲୋମିଟର ଏବଂ ଇଚ୍ଛାପୁରଠାରୁ ମାତ୍ର 10 କିଲୋମିଟର। ବିଶ୍ୱାସ କରାଯାଏ ମାନସିକ ଦେବତା ଭାବେ ଏଠି ଶ୍ରୀ ବିନାୟକ ଭକ୍ତଙ୍କ ସମସ୍ତ ଉଚିତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଏଠି ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯାଏ ଏବଂ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ବା ଗଣେଶ ଚତୁର୍ଥୀ ଦିନ ଏଠି 2 ଲକ୍ଷରୁ ମଧ୍ୟ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। ସେଦିନ ଏଠାରେ ମହାପର୍ବ, ମେଳା ବା ମହୋତ୍ସବ ପାଳନ କରାଯାଇଥାଏ। ଏତଦ୍ବ୍ୟତୀତ ପିକ୍ନିକ୍, ବିବାହ, ବ୍ରତ ଏବଂ ସଭା ମଧ୍ୟ
ଏହି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ। ଏଠି ପ୍ରସାଦ ଭାବେ ଶ୍ରୀ ଗଣେଶଙ୍କ ପ୍ରିୟ ଲଡ୍ଡୁ ଓ ବରାତ ମୁତାବକ ଅନ୍ନ ପ୍ରସାଦ ମଧ୍ୟ ମିଳିଥାଏ। ମନ୍ଦିରର ପାର୍ଶ୍ୱରେ ରାଧାକୃଷ୍ଣ ଶିବ ଓ ହନୁମାନଙ୍କ ମନ୍ଦିର ସହିତ ଏକ ସୁନ୍ଦର ଉଦ୍ୟାନ ତଥା ବହୁ ମନୋରମ ଦେବଦେବୀଙ୍କ ମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଛି। ବର୍ଷର ଯେକୌଣସି ସମୟରେ ଆପଣ ଦର୍ଶନ ପାଇଁ ଯାଇପାରିବେ, ବିଶେଷ ଭାବେ ଗଣେଶ ଚତୁର୍ଥୀ ଦିନ। ମନ୍ଦିର ପ୍ରତ୍ୟେକ ଦିନ ସକାଳ 5ଟା ଠାରୁ ରାତ୍ର 9ଟା ଯାଏଁ ଖୋଲା ରହେ। ଆପଣ ବସ୍ ଯୋଗେ ବ୍ରହ୍ମପୁରକୁ ଯାଇ ସେଠାରୁ ଅଟୋ ବା ଟ୍ୟାକ୍ସି ନେଇ ଏହି ସ୍ଥାନକୁ ଯାଇପାରିବେ। ବର୍ତ୍ତମାନ ଏଠିକାର ତହସିଲଦାର, କଲେକ୍ଟର ଏବଂ ଓଆଇସି ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ନ୍ୟସ୍ତ ଅଛନ୍ତି। ଆପଣମାନେ ଯଦି କିଛି ଉଚ୍ଚ ସ୍ତରକୁ ପହଞ୍ଚିବାକୁ ମାନସିକ କରନ୍ତି ବା ନିଜ ପରିବାରର ମଙ୍ଗଳ ଚାହାନ୍ତି, ତେବେ ଏହି ସିଦ୍ଧି ବିନାୟକ ମନ୍ଦିର ବା ବଟ ଗଣେଶଙ୍କୁ ଦର୍ଶନ କରିବାରେ ଆଦ ବିଳମ୍ବ କରନ୍ତୁ ନାହିଁ। ଦେଖନ୍ତୁ ଏଇ କେତେ ବଡ଼, ଏଇ ହେଉଛି ବହୁତ ବଡ଼ ବୃକ୍ଷ। ଏଇ ଚାରିପଟେ ପରିକ୍ରମା କରି ଆପଣ ଯେକୌଣସି ମାନସିକ କରିବେ ସିଦ୍ଧି ବିନାୟକଙ୍କ ପାଖରେ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏଇଠି ଆପଣ ମାନସିକ କରି ଲୋକମାନେ ସମସ୍ତେ ନିଜ ନିଜର ମାନେ ମନସ୍କାମନାକୁ ଏଇଠି ପ୍ରଭୁଙ୍କ ପାଖରେ ପ୍ରକାଶ କରନ୍ତି ପୂର୍ଣ୍ଣ କରିବା ପାଇଁ। ଆଉ ବିଘ୍ନହର୍ତ୍ତା ଗଣେଶ ମହାରାଜ ଆପଣ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ଦେଖନ୍ତୁ କେତେ କପଡ଼ା ବନ୍ଧା ହେଇଛି ଆଉ କେତେ ବିଶାଳକାୟ ବୃକ୍ଷ। ଦେଖନ୍ତୁ ସବୁବେଳେ ବୃକ୍ଷ ହିଁ ଜୀବନ, ଏମିତି ଯଦି ପ୍ରତ୍ୟେକ ବୃକ୍ଷକୁ ଈଶ୍ୱରଙ୍କର ରୂପରେ ଆମେ ପୂଜା କରିବା ତାହେଲେ ବହୁତ ଗଛ ବଞ୍ଚିବ, ଆଉ ଗଛ ଯଦି ବଞ୍ଚେଇ ପାରିବା ତାହେଲେ ଆମର ନିଶ୍ଚିତ ରୂପରେ ପୃଥିବୀ ସୁରକ୍ଷିତ ହୋଇପାରିବ। ବିଶ୍ୱାସ ଏହି ବ୍ୟାଖ୍ୟା ଯୋଗେ ଆପଣମାନେ ଏହି ମନୋରମ ପର୍ଯ୍ୟଟନ ସ୍ଥଳୀ ବିଷୟରେ ନିଶ୍ଚିତ ଅବଗତ ହୋଇଥିବେ। ଯଦି ଏହି ବିଷୟଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମୋଟେ ଭୁଲିବେନି, ଏବଂ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଟିପିବେ, ଯାହାଦ୍ୱାରା ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତା ସହିତ ମୁଁ ଆପଣ ସମସ୍ତଙ୍କୁ ଆଜି ଗୋଟେ ଟାସ୍କ ଦେଉଛି। ଆପଣ ଏଇ ଯେଉଁ ଟୋଟାଲ ବିଷୟଟି ଦେଖିଲେ ଭିଡ଼ିଓରେ, ସେଇ ମଧ୍ୟରୁ ଗୋଟିଏ ପ୍ରଶ୍ନ ଯେ କେଉଁ ରାଜା ଆମର କାଞ୍ଚି ଅଭିଯାନ କରିଥିଲେ ଆଉ କାଞ୍ଚି ବିଜୟ କରିଥିଲେ, ଆଉ ତା ସହିତ ସେ କେଉଁ ରାଜବଂଶର, ଏହା ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହୁଛି, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।